ଥରେ ଅର୍ଜୁନ କୃଷ୍ଣକୁ ପଚାରିଲେ, ହେ ମାଧବ, ସତରେ କ'ଣ କର୍ମର ଫଳ ଭୋଗିବାକୁ ହୁଏ? କୃଷ୍ଣ ଅଳ୍ପ ହସି କହିଲେ, ହଁ ଅର୍ଜୁନ। ଅର୍ଜୁନ ପୁଣି ପଚାରିଲେ, ହେ ମାଧବ କେମିତି? ନା ଥରେ ଗୋଟେ ଲୋକଟି ଗୋଟେ ବଗିଚାକୁ ଯାଇଥିଲା, ତା ଆଖି ଗୋଟେ ଫଳକୁ ଦେଖିଲା, ହେଲେ ଫଳ ପାଖରେ ତ ଆଖି ପହଞ୍ଚି ପାରିବନି। ପହଞ୍ଚିଲା ପାଦ, ହେଲେ ପାଦ ତ ଫଳକୁ ଛିଣ୍ଡେଇ ପାରିବନି। ଛିଣ୍ଡେଇଲା ହାତ, ହେଲେ ହାତ କ'ଣ ଫଳକୁ ଖାଇପାରିବ? ଖାଇଲା ତା ମୁହଁକୁ, ହେଲେ ଫଳ ପାଟିକୁ ଫଳ ରଖିପାରିବନି, ହେଲେ ରଖିଲା ତା ପେଟ। ଇଏ ସବୁ ହବାର ଦେଖିଲା ବଗିଚାର ମାଳି, ଯିଏ ବଗିଚାର ମାଲିକ। ସେ ଗୋଟେ ବାଡ଼ି ଆଣିକି ତା ପିଠିକି ଦିପାର ପକେଇଲା, ଯେତେବେଳେ କି ଏ ଘଟଣାରେ ପିଠିର କୌଣସି ଯୋଗଦାନ ନଥିଲା। ହେଲେ ଲୁହ ବାହାରିଲା କୋଉଠୁ? ନା ତା ଆଖିରୁ। ଆଖିକୁ କାହିଁକି କାନ୍ଦିବାକୁ ପଡ଼ିଲା ଜାଣିଛ? କାହିଁକି ନା ପ୍ରଥମେ ଫଳ ତା ଆଖି ଦେଖିଥିଲା। ଯାହା କରିଥିବ ତାହା ପାଇବ, କର୍ମର ଫଳକୁ ଭୋଗିବାକୁ ପଡ଼ିବ। ରାଧେ ରାଧେ।